ସମୟ ସହ ତାଳ ଦେଇ ଆଗେଇ ଚାଲିଛି ବିଜ୍ଞାନ। ଚନ୍ଦ୍ରରେ ଘର କରିବା ହେଉ କି ସମୁଦ୍ର ତଳେ ହୋଟେଲ, ସବୁଥିରେ ଆଜିର ମଣିଷ ଉତ୍ତରୋତ୍ତର ଉନ୍ନତି କରିଚାଲିଛି। ସ୍ମାର୍ଟଫୋନରୁ ଆରମ୍ଭ କରି ସ୍ମାର୍ଟ ସହର ପର୍ଯ୍ୟନ୍ତ ସବୁଠାରେ ଆଧୁନିକ ମଣିଷର ପାଦଚିହ୍ନ ବାରି ହୋଇପଡ଼ୁଛି। ଭବିଷ୍ୟତରେ ବିଶ୍ୱ ଯେ ରୋବଟମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବ ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ପରେ ଗୋଟିଏ ଜିନିଷ ସ୍ମାର୍ଟ ତାଲିକାରେ ଯୋଡ଼ୁଛି ମଣିଷ। ଏବେ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି ସ୍ମାର୍ଟ ତକିଆ। ଆସନ୍ତୁ ଜାଣିବା ସ୍ମାର୍ଟ ତକିଆ ସମ୍ପର୍କରେ। ଅତ୍ୟଧିକ ମାନସିକ ଚାପ ଓ କର୍ମବ୍ୟସ୍ତତା ମଧ୍ୟରେ ନିଦ ଧୀରେ ଧୀରେ ଦୁର୍ଲଭ ହେବାରେ ଲାଗିଛି। ଆଜିର ମଣିଷ ଶୋଇବାକୁ ଭୁଲି ଯାଇଛି। ଏହି ସମସ୍ୟାର ସମାଧାନ ନେଇ ଆସିଛି ସ୍ମାର୍ଟ ତକିଆ। ଚୀନର ଗବେଷକ ଡେଙ୍ଗ ଲି ଓ ଜୋଙ୍ଗ ଲିଙ୍ଗ ୱାଙ୍ଗ ଏହି ସ୍ମାର୍ଟ ତକିଆକୁ ତିଆରି କରିଛନ୍ତି। ତେବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତକିଆଟିରେ ବ୍ଲୁଟୁଥ୍ର ସୁବିଧା ଥିବାବେଳେ ଏହା ସ୍ମାର୍ଟଫୋନ୍ ଓ ଆମାଜନ୍ ଆଲେକ୍ସା ସହ ଯୋଡ଼ି ମଧ୍ୟ ହୋଇପାରିବ। ମୁଣ୍ଡ ଦେବା ମାତ୍ରେ ଏଥିରେ ଗୀତ ବାଜିବା ସହ ତକିଆରେ ଲାଗିଥିବା ସେନ୍ସର ମାନସିକ ଚାପକୁ କମ୍ କରିବ। 6-7 ଘଣ୍ଟା ଜଣେ ଯେପରି ଆରାମରେ ଶୋଇପାରିବ ତାର ସମସ୍ତ ଦାୟିତ୍ୱ ନେବ ଏହି ସ୍ମାର୍ଟ ତକିଆ। ନିଦ ନହେଲେ ଖଞ୍ଜା ଯାଇଥିବା ସେନ୍ସର ଏହାର ସମାଧାନ କରିବାକୁ ଚେଷ୍ଟା କରିବ। 55 ଜଣ ଲୋକଙ୍କୁ ନେଇ ଏହାର ପରୀକ୍ଷା ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ 40 ଜଣ ଲୋକ କହିଛନ୍ତି ଯେ ତକିଆରେ ମୁଣ୍ଡ ଦେବାର 9-10 ମିନିଟ୍ ମଧ୍ୟରେ ନିଦ ହୋଇଯାଉଛି। ସ୍ୱାସ୍ଥ୍ୟ ଉପରେ ଏହାର କିଛି କୁପ୍ରଭାବ ପଡ଼ୁନଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ତେବେ ଏହି ସ୍ମାର୍ଟ ତକିଆ କେତେ ଫଳପ୍ରଦ ହୋଇପାରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।